ମନ୍ଦିର ପ୍ରାଙ୍ଗଣରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଶବ, ପାଖରେ ଥୁଆ ହେଇଛି ରକ୍ତ ଭିଜା ଇଟା, ଆଉ ସାରା ଅଗଣାରେ ଖେଳେଇ ହେଇ ପଡ଼ିଛି ମୃତ ବ୍ୟକ୍ତିଙ୍କ ଜିନିଷପତ୍ର। ମା ବିରଜାଙ୍କ ଆଗରେ କାହିଁକି ଆଉ କିଏ ବା ଏମିତି ମୃତକଙ୍କୁ ଅତି ଅମାନୁଷିକ ଭାବରେ ଇଟାରେ ଛେଚି ଛେଚି ମାରିଲା, ଏମିତି ଅନେକ ପ୍ରଶ୍ନ ଦେଖଣାହାରୀଙ୍କ ମନରେ, କିନ୍ତୁ ଉତ୍ତର କାହା ପାଖରେ ବି ନାହିଁ। ଏମିତିରେ ସେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଦିନ ସାରା ଏଣେତେଣେ ବୁଲି ଭିକ ମାଗି ରାତିରେ ଏଇ ମନ୍ଦିର ବେଢ଼ାରେ ଶୋଇଯାଆନ୍ତି। ହେଲେ ସେଇ ମନ୍ଦିର ବେଢ଼ାରେ ତାଙ୍କ ମୃତଦେହକୁ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଘରକୁ ଗାଡ଼ି ମଟର ସେତେବେଳେ ଚଲାନ୍ତି, ତାପରେ ଏବେ ତ କ'ଣ ହେଲା ଯେ ତାଙ୍କର ଘରକୁ ଗଲେନି, ଡାକିକିରି ନବୁ ଆଣିବୁ, ଏ ପୁଅ ରହିଲା ଡାକିକି ନବ, ଆ ଏଠୁ ପଳେଇ ଆସନ୍ତି, ବାହାରେ ବୁଲନ୍ତି ଆଉ ଏଠି ବୁଲିକିରି ଖାଆନ୍ତି, ଏତା କରିକିରି ଆଉ କିଛି କରନ୍ତିନି। ଟିକେ କ'ଣ କଲେ ତାଙ୍କୁ ବାଡ଼େଇକି ମାରେ, ତାଙ୍କ ତ କିଛି ଯାଆନ୍ତିନି, ଗାଁକୁ 4 ଦିନକେ 2 ଦିନକେ ଯିବେ ଆଇବେ ଏମିତି କରିବେ ଆଉ। ଖବର କଲେ ସକାଳୁ ଆମେ ଆସିଲୁ, ଆମ ପୁତୁରା ହେକା ସମସ୍ତେ ଆସିଲୁ, ଆସିଲା ବେଳକୁ ତ ସମସ୍ତେ ଗଦା ହେଲେଣି, ଆଉ ଆମେ କ'ଣ ଜାଣିଲୁ ସେ ତ ଇଆଡ଼େ ବାହାରେ ବୁଲନ୍ତି ଆଇକିରି। ମୁଁ ଆମକୁ ଛାଡ଼ି ନାହାନ୍ତି, ଆମେ ଦେଖିନୁ, ମାରିଛି ତାଙ୍କୁ ଦଣ୍ଡ ଦେବ, ସେ ଯେମିତି ଦଣ୍ଡ ଆମକୁ ନ୍ୟାୟ ମିଳିବ। ତାକୁ ସନ୍ଦେହ କଲୁ କ'ଣ, ଆମେ ତ ଘରେ ରହିଲୁ, ସେ ତ ବାହାରେ ବୁଲିଲେ, ଆଉ କ'ଣ ସନ୍ଦେହ କା ନା ଜାଣିଛୁ କ'ଣ ଯେ କହିବୁ। ହଁ ଆଜ୍ଞା, ଶରଣକୁଳ ବିରଜାଇ ମନ୍ଦିର ନିକଟରେ ବିଳମ୍ବିତ ରାତିରେ କେହି ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତକ ହେଲେ ହରିହରପୁର ଗାଁର ରାଜୁ ବରାଡ଼। ରାଜୁ ପୂର୍ବରୁ ଜଣେ ଡ୍ରାଇଭର ଭାବେ କାମ କରୁଥିଲେ, ତାଙ୍କର ସ୍ତ୍ରୀ ଏବଂ ପିଲାମାନେ ଗାଁରେ ରହୁଥିବା ବେଳେ ସେ ବାହାରେ ଡ୍ରାଇଭର କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ କିଛି ବର୍ଷ ତଳେ ସେ ଦ୍ୱିତୀୟ ବିବାହ କରି ଶରଣକୁଳରେ ଘର ଭଡ଼ା ନେଇ ରହୁଥିଲେ। କିଛି ଦିନ ପରେ ଦ୍ୱିତୀୟ ସ୍ତ୍ରୀ ରାଜୁଙ୍କୁ ଛାଡ଼ି ଚାଲିଯାଇଥିଲେ। ଏହାପରେ ରାଜୁ ପାଗଳ ପ୍ରାୟ ହୋଇ ବୁଲିବା ସହ ଭିକ୍ଷା କରି ଚଳୁଥିଲେ। ପ୍ରଥମ ସ୍ତ୍ରୀଙ୍କ ପିଲାମାନେ ତାଙ୍କୁ ଘରକୁ ନେବାକୁ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଥିଲେ। ରାଜୁ ଦିନସାରା ବୁଲିବା ପରେ ସ୍ଥାନୀୟ ଲଡ଼ୁବାବାଙ୍କ ମନ୍ଦିର ଏବଂ ବିରଜାଇଙ୍କ ମନ୍ଦିରରେ ଶୋଇଯାଆନ୍ତି। ହେଲେ ସକାଳୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାଜୁଙ୍କ ମୃତଦେହ ବିରଜାଇ ମନ୍ଦିର ବାରଣ୍ଡାରେ ପଡ଼ିଥିବା ଦେଖିବାକୁ ମିଳିଛି। ରହୁଛି ଗ୍ୟାସ ଡେଲିଭରି ଦେଉଛି, ଆଉ ତାଙ୍କେ ଘରକୁ ଯାଆନ୍ତିନି, ଘରକୁ ଡାକିକି ନେଲେ ବି ତାଙ୍କେ ଅଧଘଣ୍ଟେ 15 ମିନିଟ୍ ରହିକି ପଳେଇ ଆସନ୍ତି ଆଉ ଥରେ କେଉଁଠି ମନ୍ଦିରରେ, ଲଡ଼ୁବା ମନ୍ଦିର ହଉ ନହେଲେ ମାର୍କେଟରେ ହଉ ଯେଉଁଠି ହେଲେ ଖାଇପିଇକି ତାଙ୍କେ ରୁହନ୍ତି ଏଠି। କାଲି ରାତିରେ ତାଙ୍କୁ କିଏ ଇଟା ପଥରରେ ଛେଚିକି ତାଙ୍କ ହତ୍ୟା କରିଦେଇଛି। ଆମକୁ ସକାଳୁ ଖବର ମିଳିଲା, ମିଳିବାରୁ ଆମେ ଆସିଲୁ, ଆସିକି ଆମକୁ ବି ପୋଲିସ ବି ସେ ଭିତରକୁ ଯିବାକୁ ଦେଇନାହାନ୍ତି, ଆମେ ଏଠି ଛିଡ଼ା ହେଇଛୁ। ଯିଏ ବି ମାରିଛି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଉପଯୁକ୍ତ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ପୋଲିସ କୁକୁର ବି ଆସନ୍ତି, ସବୁ ତଦନ୍ତ କରିକି ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ଖବର ପାଇ ଶରଣକୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହ ପାଖରେ ଏକ ଇଟା ପଡ଼ିଥିବାରୁ ରାଜୁଙ୍କୁ ଇଟାରେ ଛେଚି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଯିଏ ଏହି ହତ୍ୟାକାଣ୍ଡ କରିଛି ତାକୁ ଉଚିତ ଦଣ୍ଡ ମିଳୁ ବୋଲି ପରିବାର ଲୋକ ଦାବି କରିଛନ୍ତି। ଶରଣକୁଳ ଥାନା ଅଣ୍ଡରେ ସେ ଗୋଟେ ହରିହରପୁର ବୋଲି ଗାଁଟା ଅଛି, ସେ ଗାଁର ଲୋକ ରାଜୁ ବରାଡ଼ ବୋଲି ସେ ମାନସିକ ଭିକାରୀ ଅସ୍ତ ଥାନ୍ତି କି କ'ଣ ଭିକାରୀ, କିନ୍ତୁ ଭିକଫିକ ମାଗନ୍ତି। ଆଜି ସେ ବିରଜା ମନ୍ଦିରରେ ସେ ଶୋଇଥିଲେ, ଆମେ ସକାଳୁ ଖବର ମିଳିଲା ଯେ ତାକୁ ଇଟାରେ ତା ମୁଣ୍ଡରେ ଛେଚିକି ଗୋଟେ ହତ୍ୟା କରାଯାଇଛି ବୋଲି ଏଭଳି ଅଭିଯୋଗ ହୋଇଛି। ଏ ଅଭିଯୋଗରେ ଆମର ଗୋଟେ ଇନଭେଷ୍ଟିଗେସନ 182 ନମ୍ବର କେସ୍ରେ କରାଯାଇଛି, ମର୍ଡ଼ର କେସ୍, ଆଉ ତା'ର ତଦନ୍ତ ମଧ୍ୟ ଜାରି ରହିଛି। ଆଉ ଖୁବ୍ ଶୀଘ୍ର ଏଇ ଯେଉଁ ଆ ପଛରେ ଯିଏ ଅଛି ତାକୁ ମଧ୍ୟ ଧରିବାର ଆମେ ଚେଷ୍ଟା କରୁଛୁ। ଓଡ଼ଗାଁରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।